ହଜାରେ ସମ୍ପର୍କ ଭିତରେ ଏମିତି ଗୋଟିଏ ସମ୍ପର୍କ ଭାଗ୍ୟରେ ଥିଲେ ମିଳେ, ଯିଏ ମୁହଁକୁ ଦେଖି ହୃଦୟର ଦୁଃଖ ବୁଝିପାରୁଥିବ। ଜୀବନର ଚଲାପଥରେ ଅନେକ ଲୋକ କଷ୍ଟ ଦେବେ, କିଛି ଲୋକ ଧୋକା ଦେବେ ତ ଆଉ କିଛି ଲୋକ କେବଳ ନିଜର ହେବାର ଅଭିନୟ କରିବେ। ଏସବୁକୁ ଅଣଦେଖା କରି ଜୀବନର ରାସ୍ତାରେ ଆଗକୁ ମାଡ଼ି ଚାଲ। ଦେଖିବ, ଦିନ ଆସିବ, ନିନ୍ଦା କରୁଥିବା ମଣିଷ ବି ତୁମର ଗୁଣଗାନ କରି ଚାଲିବ। ଯଦି କାହାକୁ ବୁଝେଇବା ଦ୍ୱାରା ଖରାପ ମାନସିକତା ବଦଳି ଯାଆନ୍ତା, ତେବେ ଶ୍ରୀକୃଷ୍ଣ ମହାଭାରତ ହେବାକୁ ହିଁ ଦେଇନଥାନ୍ତେ। ଯାହା ଈଶ୍ୱର ଦେଇଥାନ୍ତି, ତାକୁ ଛଡ଼େଇ ନେବାର ଶକ୍ତି କାହା ପାଖରେ ବି ନଥାଏ ଓ ଯାହା ଈଶ୍ୱର ଛଡ଼ାଇ ନେବାକୁ ବସିଥାନ୍ତି, ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରି ନଥାଏ। ମଣିଷର ମନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସମ୍ପର୍କ ସେହି ଲୋକ ସହିତ ଘନିଷ୍ଠ ହୋଇଥାଏ, ଯାହା ସହିତ ପୂର୍ବ ଜନ୍ମରେ କିଛି ସମ୍ପର୍କ ଥାଏ। ନହେଲେ ଏ ବିଶାଳ ସଂସାର ଭିଡ଼ ଭିତରେ କିଏ କାହାକୁ କାହିଁ ବା ଜାଣିବ? ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ପ୍ରଶ୍ନ ପଚାରିଲେ, ଧୈର୍ଯ୍ୟ ଦ୍ୱାରା କ'ଣ ଚାଲୁଣିରେ ପାଣି ରଖାଯାଇପାରିବ? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ଯାଏଁ ଅପେକ୍ଷା କଲେ ଏହା ନିଶ୍ଚୟ ସମ୍ଭବ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରାଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର। ଅମଣିଷ ଚିହ୍ନିବାର ସହଜ ଉପାୟ: ଯେଉଁ ମଣିଷ ବାପା ମାଆଙ୍କର ନୁହେଁ, ସେ କାହାର ନୁହେଁ। ନିଜର ଶକ୍ତି ସହିତ ଲଢ଼, ଅନ୍ୟର ଦୁର୍ବଳତା ସହିତ ନୁହେଁ, କାହିଁକି ନା ପ୍ରକୃତ ସଫଳତା ନିଜ ପ୍ରୟାସରେ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। ଯେବେ ମଣିଷକୁ ପ୍ରେମରେ ଧକ୍କା ମିଳେ, ତେବେ ସେ ମଣିଷ ସବୁ କିଛି ଶିଖି ଯାଇଥାଏ, ଯାହା ସେ ତାର ପୁରା ଜୀବନରେ ବି ଶିଖିପାରି ନଥାଏ। ହସିବାରେ ଆରମ୍ଭ ଆଉ କାନ୍ଦିବାରେ ଶେଷ, ଏହା ସେହି ଜିନିଷ ହୋଇଥାଏ ଯାହାକୁ ଲୋକେ ପ୍ରେମ କହିଥାନ୍ତି। ଜୀବନ ଛୋଟ ହୋଇନଥାଏ, କେବଳ ମଣିଷ ବଞ୍ଚିବା ହିଁ ଡେରିରେ ଆରମ୍ଭ କରିଥାଏ। ସେହି ସମ୍ପର୍କ ବହୁତ ଶକ୍ତିଶାଳୀ ହୋଇଥାଏ, ଯାହାକୁ ହରେଇବାର ଭୟ ଉଭୟ ପଟରୁ ଥାଏ। ବଞ୍ଚିଲା ବେଳେ ଯେଉଁ ଲୋକମାନେ ସାହାଯ୍ୟର ହାତ ଟିକେ ବଢ଼ାନ୍ତି ନାହିଁ, ମରିଗଲା ପରେ ସେହି ଲୋକମାନେ କାନ୍ଧ ଦେବାକୁ ଚାଲି ଆସନ୍ତି। ତାହେଲେ ଭାବନ୍ତୁ, ଜୀବନ ସୁନ୍ଦର ନା ମୃତ୍ୟୁ? ନିଜର ଦୁଃଖ କେବଳ ଭଗବାନଙ୍କୁ ଜଣାନ୍ତୁ, ଦୁନିଆର ଲୋକଙ୍କୁ ନୁହେଁ, କାହିଁକି ନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ନିଜ ମନ ଭିତରୁ ସେ ଚେଷ୍ଟା ଆସିବା ଦରକାର, ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ। ସବୁଦିନ କଠୋର ପରିଶ୍ରମ ଓ ଭଗବାନଙ୍କ ଉପରେ ଭରସା ହିଁ ସଫଳତାର ମୂଳମନ୍ତ୍ର। ଭଲ ପାଇବା ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ନା ତାକୁ ଛୁଇଁ ହୁଏ, ନା ତାକୁ ପାଇ ହୁଏ, ବାସ୍ କେବଳ ହୃଦୟ ଆଉ ହୃଦୟରେ ଅନୁଭବ କରି ହୁଏ। ଶ୍ରୀକୃଷ୍ଣ କୁହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ବି ତା ଭୁଲକୁ ସୁଧାରି ପାରିବ ନାହିଁ। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ସିଏ ସେତେବେଳେ ତାର ଓଜନ ପାଇଁ ହିଁ ପାଣିରେ ବୁଡ଼ିଯାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରିଦିଅନ୍ତୁ। ପ୍ରଥମ, ନିଜର ଦୁଃଖ ଆଉ ଦ୍ୱିତୀୟ, ଅନ୍ୟମାନଙ୍କର ସୁଖ। ତେବେ ଯାଇ ତୁମ ଜୀବନ ସହଜ ହେବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।